ଆମ ଘର ରୋଷେଇରେ ଇଏ ହେଉଛି ମୁଦୁକ ପ୍ରସ୍ତୁତ ହେବ। ଅଦା, ଆମ୍ବ କଷିଆ ଅଦା କଟା ହେଇଛି, ଅଁଳା ସିଝା ହେଇଛି। ତାପରେ ଅଁଳା ଅଦା ଗ୍ରାଇଣ୍ଡିଙ୍ଗ ହେବ, ନେଇକିରି ଗୁଡ଼ରେ ପାଗ ଦେଇକିରି ତାକୁ ରାନ୍ଧିକିରି କାଚ ଜାର୍ରେ ଷ୍ଟୋର୍ କରି ରଖିବୁ। କଡ଼େଇରେ ପଡ଼ିଲେ ତାପରେ ଟିକେ ଗୁଡ଼ ପାଗ ହେଇଗଲାଣି, ଟିକେ ପାଣିରେ ପକେଇ ଦେଖିଦେବା। ଅଠା ଅଠା ଲାଗୁଛି, ଠିକ୍ ଅଛି, ହେଇଗଲାଣି। ଆ ଦେହରେ ଦେବା କ'ଣ? ଅଦା ଆଉ ଅଁଳାର ଇଏଟା ଦେଇ ପାଗ କରିବା। ପାଗ କଲେ ଗୁଡ଼ ଗୁଡ଼ରେ ସେ ମରିଗଲା ପରେ ତାପରେ ଆକୁ ମୁଦୁକ ବନା ହେଇକିରି ଷ୍ଟୋର୍ କରି କାଚ ଜାର୍ରେ ରଖାଯିବ। ତିଆରି ହେଇଗଲା, ମୁଦୁକ ପ୍ରସ୍ତୁତ ହେଇଗଲା। ଆକୁ ଏୟାର ଟାଇଟ୍ ଜାର୍ରେ ରଖିଲେ ଖାଇଲେ ମାସ ମାସ ରହିବ।